ଏଠାରେ ସତ୍ୟବାଦୀ ଲେଖକ ଗୋଷ୍ଠୀମାନଙ୍କ ମଧ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ 1877ରେ ଜନ୍ମଗ୍ରହଣ କରିଥିଲେ ଓ 1928ରେ ମୃତ୍ୟୁବରଣ କରିଥିଲେ। ସତ୍ୟବାଦୀ ଚେତନାର ବର୍ଣ୍ଣସ୍ରଷ୍ଟା ସାଧକମାନଙ୍କ ମଧ୍ୟରେ ପଣ୍ଡିତ ଗୋପବନ୍ଧୁ ଅଗ୍ରଗଣ୍ୟ ଓ ପ୍ରାତଃ ସ୍ମରଣୀୟ। ସାରସ୍ୱତ ପୁରୁଷ ସେ ଥିଲେ ଏକାଧାରରେ କବି, ପ୍ରାବନ୍ଧିକ, ସମ୍ପାଦକ, ଦାର୍ଶନିକ ଓ ସଂସ୍କାର ଏବଂ ମାନବବାଦୀ ମନୀଷୀ। ସତ୍ୟବାଦୀ ଚିନ୍ତା ଚେତନାକୁ ସେ ସାହିତ୍ୟ ମାଧ୍ୟମରେ ରୂପାୟିତ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ମହାନ ଚିନ୍ତନାୟକ। ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ସେ ଯେପରି ଚିନ୍ତନଶୀଳ ଥିଲେ, ସେହିପରି ଜାତୀୟ ଭାବଧାରା ସହିତ ସେ ମଧ୍ୟ ନିଜକୁ ଯଥାଯଥ ଭାବରେ ସାମିଲ କରିପାରିଥିଲେ। ତେଣୁ ଗୋପବନ୍ଧୁଙ୍କର ସାହିତ୍ୟ ଉଭୟ ଉତ୍କଳୀୟ ଏବଂ ସର୍ବଭାରତୀୟ ଗୃହୀତ ହୋଇପାରିଛି। ନିଜ ଦେଶ ଓ ଜାତିକୁ ଏତେ ନିବିଡ଼ ଭାବରେ ଭଲ ପାଇବା ଏବଂ ଜାତିର ଦୁର୍ଦ୍ଦନ କାଳରେ କାହାକୁ କିଞ୍ଚିତ ଦିଗ୍ଦର୍ଶନ ଦେବା ପାଇଁ ଗୋପବନ୍ଧୁଙ୍କର ସ୍ରଷ୍ଟାମାନଙ୍କରେ ସର୍ବଦା ଚେଷ୍ଟିତ ଥିଲେ। ଏହା ତାଙ୍କର କୃତିରାଜିର ସହଜରେ ଆଲୋକିତ ହୁଏ। ଗୋପବନ୍ଧୁ ମାନସ ଥିଲା ବିଶ୍ୱମୁଖୀ ବିଭାବନାର ଅଭ୍ରାନ୍ତ ଲେଖ। ତାଙ୍କର ସାହିତ୍ୟ ବହନ କରେ ତାଙ୍କର ଲେଖନୀରେ ନିଜ ସ୍ୱାର୍ଥ ଲାଗି ନୁହେଁ, ହିନ୍ଦୁ ବିଶ୍ୱ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ପୁନଶ୍ଚ କବିଙ୍କର କାମନା କହିଛନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରତି, ଉତ୍କଳବାସୀ ହେଉ ଏହାର ନୀତି। ଓ ସତ୍ୟବାଦୀ ବନବିଦ୍ୟାଳୟ 1909 ଅଗଷ୍ଟ 12 ତାରିଖରେ ଗୋପବନ୍ଧୁ ସତ୍ୟବାଦୀଠାରେ ପ୍ରତିଷ୍ଠା କରିଥିଲେ। ଓ ଗୋପବନ୍ଧୁଙ୍କର ଗୋଟିଏ କବିତାକୁ ଲକ୍ଷ୍ୟ କରନ୍ତୁ। ମିଶୁ ମୋର ଏ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥ ଯେତେ ଗାଢ଼ ଥାଉ, ପୁରୁତ ହିଁ ମୋର ମାଂସ ହାଡ଼। ସ୍ୱରାଜ୍ୟ ପ୍ରାପ୍ତି ଲକ୍ଷ୍ୟରେ ସମସ୍ତ ଭାରତୀୟ ଜାତି ଭେଦକୁ ଭୁଲି ଏକତାର ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ ପୁଣ୍ୟ ଶ୍ଲୋକ ଗୋପବନ୍ଧୁ ଦେଇଛନ୍ତି ଦିବ୍ୟ ପ୍ରେରଣା। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଶିଖ, ଜୈନ ଯେତେ ଭାରତ ସନ୍ତାନ, ଯେତେ ଧର୍ମ, ଯେତେ ଜାତି, ବର୍ଣ୍ଣ, କୁଳ, ଭାରତ ଜନନୀ ସମସ୍ତଙ୍କର ମୂଳ। ଏକ ଆଶା, ଏକ ଲକ୍ଷ୍ୟ, ଏକ ଧ୍ୟାନ, ଏକତ୍ର ଅନ୍ତୁଡ଼ି, ଏକତ୍ର ଶ୍ମଶାନ। ଏକ କର୍ମ ଖେଳ, ଏକ ମାତୃପଦେ, କରି ଏକ ପ୍ରାଣ ସମ୍ପଦେ ବିପଦେ। ଏକତା ମନ୍ତ୍ରରେ ରଖ ସଦାମତ। ଦେହ ଏ ବି ଭାବେ ସ୍ୱରାଜ୍ୟ ପ୍ରାପ୍ତି ଗୋପବନ୍ଧୁ ମୁକ୍ତ କଣ୍ଠରେ ଘୋଷଣା କରିଥିଲେ ଯେ ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର। ମର୍ମରେ ଲେଖିଛନ୍ତି ଗୋପବନ୍ଧୁ।